ଛୋଟିଆ କଥା ମନେ ରଖିଥାନ୍ତୁ। ସୂର୍ଯ୍ୟ ଅସ୍ତ ହୋଇଗଲା ପରେ କ୍ଷୀର କାହାକୁ ଦେବେନି, କ୍ଷୀର କାହାକୁ ଦେବେନି, କ୍ଷୀର ଆଣିଲେ ଚଳିବ କିନ୍ତୁ କାହାକୁ ଦେବେ ନାହିଁ ଘରୁ, ହଳଦୀ କାହାକୁ ଦେବେନି, କ୍ଷୀର ହଳଦୀ ଏ ଦୁଇଟା ବସ୍ତୁ କାହାକୁ ଦେବେନି। ତୃତୀୟ ବସ୍ତୁ ହେଉଛି ଝାଡ଼ୁ, ଝାଡ଼ୁ କାହାକୁ ଦେବେନି, କ୍ଷୀର ହଳଦୀ ଝାଡ଼ୁ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆପଣ ଦେବେ ନାହିଁ, ଦେଲେ ଲକ୍ଷ୍ମୀ ପଡ଼େ ଜଗିଥିବେ। କ୍ଷୀର ହଳଦୀ ଝାଡ଼ୁ। ଜୟ ଶ୍ରୀରାମ।